ଭଲ ରାସ୍ତା ଖଣ୍ଡେ ମିଳିବ ମିଳିବ କହି ଚାଲିଗଲା 25 ବର୍ଷ। ନା ମିଳିଲା ରାସ୍ତା, ନା ସରିଲା ଦୁର୍ଦ୍ଦଶା। 25 ବର୍ଷ କାଳ ଭଣ୍ଡେଇ ଚାଲିଲା ବିଜେଡି ସରକାର। ଶେଷରେ ଉପାୟ ନ ପାଇ କାଦୁଆ ରାସ୍ତାରେ ଧାନ ତଳି ରହି କଲେ ନିଆରା ପ୍ରତିବାଦ। ଆମେ କହୁଛୁ ଖଣି ଖାଦାନରେ ଭରା କେନ୍ଦୁଝର ଜିଲ୍ଲାର କଥା। ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଭଅଁରପୁର ପଞ୍ଚାୟତ ଦୁର୍ଗମ ବନବୀର ସମେତ ଆଖପାଖ 5ଟି ଗାଁର ଲୋକେ ରାସ୍ତା ନଥିବାରୁ ଆଜି ବି ଭୋଗୁଛନ୍ତି ନର୍କ ଯନ୍ତ୍ରଣା। ବର୍ଷା ଟିକେ ହେଲେ ଏ ରାସ୍ତାରେ ଠପ୍ ହୋଇଯାଉଛି ଗମନାଗମନ। ମୁଁ ଯେତେବେଳେ ଗର୍ଭବତୀ ଥିଲି ସେତେବେଳେ ଆମେ ଏଇଠୁ ଟାଙ୍ଗିରି ପର୍ଯ୍ୟନ୍ତ ଆମକୁ ସିଙ୍କା ଭାର କରି ବୋହିକି ନେଇକିରି ଯାଇଥିଲେ। ସେଇଠି ଯାଇକିରି ଆମେ ଗାଡ଼ିରେ ବସିକି ଯାଇଥିଲୁ। ଆଉ ଏଇଭଳିଆ ଛୁଆମାନେ ବି ସ୍କୁଲ ଯାଉଛନ୍ତି, ଆମ ଘରୁ 3 କିଲୋମିଟର ରାସ୍ତା ହେବ, ସେତିକି ରାସ୍ତାକୁ ସବୁ କାଦୁରେ ସବୁଦିନେ ଏମିତି ଯିବା ଆସିବା କରୁଛନ୍ତି। ଦିନେ ଏଇଠି ଏଇ ପାଖରେ ଛୁଆଟା ମୁଁ ସେପଟୁ ଆସୁଥିଲି ନେବା ପାଇଁ, ସିଏ ରାସ୍ତାରେ ପୁରା ବୁଡ଼ିଗଲା, ବସ୍ତାନି ଫସ୍ତାନି ସାର୍ଟ ପ୍ୟାଣ୍ଟ ସବୁ କାଦୁ ହେଇଗଲା। ଏଇଭଳିଆ ବହୁତ ଅସୁବିଧା ହେଉଛୁ। ହରିଚନ୍ଦନପୁର ଯିବା ପାଇଁ ବି ଆମେ ବହୁତ ଅସୁବିଧା, ସେପଟୁ ବୁଲିକି ଭଅଁରପୁର ଦେଇକି ଯାଉଛୁ। ସରକାରକୁ ଏତିକି ଆମର ନିବେଦନ ଯେ ଆମର ରାସ୍ତା କରିଦିଅନ୍ତୁ, ଆଉ ରାସ୍ତା କରିଦେଲେ ଆମେ ଭଲରେ ଯିମୁ ଆସିବୁ, ଆଉ ପଞ୍ଚାୟତ ଯିବୁ ଆସିବୁ, ଏଡ଼େ ହରିଚନ୍ଦନପୁର ଯିବୁ ଆସିବୁ, ମେଡ଼ିକାଲ ଯିବୁ ଆସିବୁ, ସ୍କୁଲ ଛୁଆମାନେ ଯିବେ ଆସିବେ। ଆଉ ଆମେ ତ ଏଇ ଗାଁର ବାସିନ୍ଦା, ଆମେ ଆଉ ଯିବୁ କୁଆଡ଼େ? ଯାହା ହେଲେ ବି ଆମେ ଏଇଠାରେ ହିଁ ଆମକୁ ଚଳିବା ପାଇଁ ପଡ଼ୁଛି। ଏଇଠୁ ଆମର ମାର୍କେଟ ଯିବାକୁ ବି ବହୁତ ଅସୁବିଧା। ଛୋଟ ଛୋଟ ଛୁଆମାନେ ସ୍କୁଲ ଯାଉଛନ୍ତି, ବଡ଼ ଛୁଆ ସ୍କୁଲ ଯାଉଛନ୍ତି, ରାସ୍ତାଘାଟରେ ଛୁଆମାନେ ଚାଲିଲା ବେଳକୁ କେଉଁ ଛୁଆ ପଡ଼ିଯାଉଛି, କେଉଁ ଛୁଆର ବସ୍ତାନି ଓଦା ହେଇଯାଉଛି, କେଉଁ ଛୁଆ ଯେ କାଦୁଅରେ ମୁହଁ ମାଡ଼ି ପଡ଼ୁଛି। ସେ ତ ଛୁଆମାନେ ସ୍କୁଲ ଗଲାବେଳେ ଖରା, ଏଇ ଶୀତ, ଏଇ ବର୍ଷା ଦିନରେ ବହୁତ କଷ୍ଟ ବି ହେଉଛି, ଓଦା ଫୁଦା ହେଇଯାଉଛନ୍ତି ଛୁଆମାନେ, ସେ ସକାଶେ ମାଆମାନେ ବି ଛାଡ଼ୁନାହାନ୍ତି ସ୍କୁଲକୁ। ଏହି ରାସ୍ତା ଉପରେ ବନବୀର ସମେତ ଆଖପାଖ 5ଟି ଗାଁର ପ୍ରାୟ 3000 ଲୋକେ ନିର୍ଭରଶୀଳ। ରାସ୍ତାଟି କାଦୁଅରେ ଭର୍ତ୍ତି ହୋଇ ରହିଥିବାରୁ ଆମ୍ବୁଲାନ୍ସଟିଏ ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ଫଳରେ ନିକଟ ଅତୀତରେ ରୋଗୀ କିମ୍ବା ଗର୍ଭବତୀଙ୍କୁ ସିଧା ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଉଥିବା ନଜିର ମଧ୍ୟ ରହିଛି। ସେହିଭଳି ଏହି ରାସ୍ତାଟି ବର୍ତ୍ତମାନ ଏକ ମରଣଯନ୍ତା ପାଲଟିଛି। ଏହି ରାସ୍ତାରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୀର୍ଘ 25 ବର୍ଷ ହେଲାଣି ବିଜେଡି ଶାସନ କରି ଆସିଛି, ଯେଉଁଦିନ କହିଲେ କହିବେ ରାସ୍ତା ହଁ ହେଇଯିବ, ତୁମ ରଡ଼ର ହେଇଯାଇଛି, ଏଇଥିରେ କଣ୍ଟ୍ରାକ୍ଟର ଟେଣ୍ଡର ଦିଆହେଇଛି, କାମ ହେବ, କିନ୍ତୁ କାମ ହେଇପାରୁନି। ଏଇଟା ପ୍ରାୟ ସେଇ ସ୍କୁଲ ପାଖରୁ ସେ ରୋଡ଼ ଲାଗିବା ପର୍ଯ୍ୟନ୍ତ 3 କିଲୋମିଟର କେତେ ହେବ, ଏଇଭଳିଆ ରାସ୍ତାରେ ସବୁ ଯିବା ଆସିବା କରୁଛୁ। ତାଙ୍କୁ ଆମେ କହିବୁ ଏ ରାସ୍ତାଟା 3 କିଲୋମିଟର ରାସ୍ତା, ଅତି ଶୀଘ୍ର ଆମର ରିପେୟାର ହେଉ କିମ୍ବା ତାଙ୍କୁ ପକ୍କା ରାସ୍ତାରେ ପରିଣତ କରନ୍ତୁ। ବିଜେଡ଼ି ସରକାରଙ୍କୁ ଆଉ କ'ଣ କହିବେ ଆଜ୍ଞା, ସିଏ ତ ରାସ୍ତା କରିଦେବି କହିକି 25 ବର୍ଷ ଗଡ଼ିଗଲା, କରିପାରିଲେ ନାହିଁ, ଆଉ କେବେ କରିଦେବେ ଦେଖିବା। ଆମେ ନୂତନ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ, ଆମକୁ ରାସ୍ତା ଗୋଟେ ନିହାତି ଦରକାର। ପଞ୍ଚାୟତକୁ ଚାଉଳ କି ଭତ୍ତା ପାଇଁ ଗଲେ ସୁଦ୍ଧା ଆଜ୍ଞା, ଆଉ ଯିବାର ଅସୁବିଧା ବହୁତ, ଭତ୍ତା ପାଇଁ ବି ଯାଉନାହାନ୍ତି। ସରକାରକୁ ଆମେ ଆବେଦନ କରୁଛୁ ଯେ ରାସ୍ତାଟି ଅତି ଶୀଘ୍ର ହୋଇପାରିବ, ଯଦି ଆମେ ଚିରକୃତ ହେବୁ। ରାସ୍ତା ସମସ୍ୟାର ସମାଧାନ ପାଇଁ ନୂତନ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଅନୁରୋଧ କରିଥିବା ବେଳେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ଦୃଢ଼ ଦାବି କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।